हाय फ्रेंड्स देखु आज आमर रविवार अच्छी चिकेन आज कौन कर बनई थे खाइले बहुत टेस्ट। तो ये लकी बस बादाम खाऊ देखु से भारी चगला हो लकी से तुम चगला था ना बाया बाया तो आज चिकेन करेंगे ना देखिए ना स्टाइल देखिए ये चिकेन थोड़ी पूरा चिकेन ता देहरे दही आउ लेंबू आउ पुदना आनते ये पकेबे पूरा ग्राइंडिंग कर देइचंदी पुदना पूरा आज पूरा बोबाल कर बोधे पुदनाटा कौन कर पुदनाटा चिकेन रे मिक्स करी थोई दे मिसई दियो चिकेन पुदना पूरा ग्राइंडिंग कर रखी देहरे पकईदबा लंका गुंड हरिया पकई दे सब पड़ी मसला लंका गुंड हल्दी पाउडर आउ पकईदबा जल्दी कौच ये है चिकेन मसला मुझे तो आगुरी पकई पकई दूसरी ये हूँ लंका गुंड चिकेन तो तरकारी हम से आलू भजा हो आलूटा तेल आलू न पड़े भी करती आम टे आलू पक खाया इच्छा तो से आलू न पड़े मत भी सुधा टे आलू पड़े भल लगे मैंने खाली आलू टेस्ट पड़ेगा सी गोटे अलग टेस्ट आलू न पड़े सी गोटे अलग आलू होगला सब तक पियाज करदबा कंचा लंका पियाज पकईले केतबले तरकारीटा कर पूरा उछना देखिए चिकेन ये देखते पूरा मिक्स करके पूरा दही लेंबू पुदना आउ सब गुंड पकई मसला ये भेसुआ पत्र भी रखिंट आज पूरा बोबाल हम आगे पूरा बोबाल चिकेन चिकेन मसला पकड़े ग्राइंडिंग करते पियाज रसुण अदा कंचा लंका पकड़े
ଏଇଟା କ'ଣ ଲଙ୍କାଗୁଣ୍ଡ? ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସେଥିରେ ପକାଇଲେ ଏଥିରେ ଜଷ୍ଟ ଟିକେ ଅଳ୍ପ ଅଳ୍ପ ମସଲାଟା କଷେଇ ତ ମସଲା କଷା ଦେଖି ମୋ ପାଟିର ନାଳ ବହିଲାନି ସତରେ। ତ ଏମିତି ରୋଷେଇ କେଉଁଠୁ ଶିଖିଲୁ? ହୋଟେଲ ଫୋଟେଲରେ ଆମର ଥିଲେ? ସେ ରୋଷେଇ ମୋତେ ଶିଖେଇଛନ୍ତି ସ୍ପେଶାଲ ଲୋକ, ଯାହାଙ୍କ ନାଁ ମୁଁ ଏବେ କହିପାରିବିନି। ଖାଇସାରିଲା ପରେ ଟେଷ୍ଟଟା କରିସାରିଲା ପରେ ତାପରେ କହିବି। ତଅପୋଇ ହେଉଛି 7 ଭାଇ ତାଙ୍କର, ସିଏ ହେଉଛି ଗୋଟିଏ ଭଉଣୀ, ସେଇଥିପାଇଁ ତାଙ୍କ ନାଁ ତଅପୋଇ। ମୁଁ କହିନି ଆମ ଫ୍ୟାମିଲି ଷ୍ଟୋରି ବିଷୟରେ କହିନି ଆଗାମୀ ଭିଡ଼ିଓରେ, ସବୁ ଜାଣିବେ। ଆଉ ପୁରୀ ସେ 7 ଭାଇରେ ଗୋଟେ ଭଉଣୀ। ଦେଖନ୍ତୁ, ଆଉ ଆମର ଲଭ୍ ମ୍ୟାରେଜ୍, ଭଲ ପାଇକି ବାହା ହେଇଛି, କିନ୍ତୁ ଭାରି ହଇରାଣ ହେଉଛନ୍ତି ତଅପୋଇ ମୋ ପାଖକୁ ଆସିକି। କାଶ୍ମୀର ଚିଲି କରିବ, କଲର୍ କରିବ, କଲର୍ଟା ପୁରା ଭଲ ଆସିବ। ସତରେ ତରକାରୀଟାକୁ ଦେଖିକି ମୁଁ ଅନୁମାନ କରିଦେବି ଯେ ବହୁତ ବଢ଼ିଆ ହେବ। ଭଲ ଯଦି ନ ହେବ ତାପରେ ଖାଇଲେ ଜାଣିବ। ଲକି ଏଇଠି ଶୋଇପଡ଼ିଛନ୍ତି, ଦେଖନ୍ତୁ ସେ ଭାରି ଚଗଲା ହେଉଛି। ମୁଁ ରୋଷେଇବାସ କରେଇ ଦେଉନି, ହଇରାଣ ହେଉଛନ୍ତି ତା ପାଇଁ ତଅପୋଇ। ଏଠି ଏକା ତ, ଆମେ ଘର ଭଡ଼ା ଦେଇକି ରହୁଛୁ, ଆଉ କେହି ନାହାନ୍ତି। ମା' ଘରେ ଅଛନ୍ତି। ଆଉ ଲୁଣଟା ସ୍ୱାଦ ସବୁଟା, ଲୁଣ ନ ପକାଇଲେ କିଛି ତୁମେ ଖାଇପାରିବ? ସବୁ ଜିନିଷରେ ଲୁଣଟା ପୁରା ଦେଖନ୍ତୁ ମସଲାରେ ପୁରା ଧୀରେ ଧୀରେ ରଙ୍ଗ ବାହାରିଲାନି। ଅପେକ୍ଷାର ଫଳ ମିଠା, ଯେତେ ଅପେକ୍ଷା କରିବ ସେତେ ଟେଷ୍ଟ ଲାଗିବ। ଯେମିତି ତମେ ମୋତେ ଅପେକ୍ଷା କରିଥିଲ ସେମିତି ନା। ସତ। ଇଏ ଟମାଟର ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ପକେଇଲେ। ଚିକେନ ମସଲା, ପୁରା ବଢ଼ିଆ ନାଲି ପଇଲାନି, କଲର୍ ମାନେ ମସ୍ତ ଦିଶୁନି। ରାନ୍ଧୁଛି କି ଦେଖନ୍ତୁ ଇଏ ହେଉଛି ଚିକେନ। ଏଥର ଏବେ ଆମ ଚିକେନ ପକେଇବା। ଏମିତି କରି ରାନ୍ଧିଲେ ଚିକେନ ପୁରା ତା ଦେହରେ ପୋଦିନା, ଦହି, ଲେମ୍ବୁ ଆଉ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ସବୁ ପଡ଼ିଛି। ଆପଣ ତ ବିଶ୍ୱାସ ଭାବି ଦେଉଥିବେ କେମିତି ଲାଗିବ, ଆମେ ବି ଟେଷ୍ଟ ଜଣେଇବୁ ଆପଣଙ୍କୁ। ସ୍ମେଲ୍ ତ ବଢ଼ିଆ, ସ୍ମେଲ୍ ତ ବହୁତ ଟେଷ୍ଟ ଆସୁଛି, ମାନେ ବଢ଼ିଆ ଆସୁଛି। ଆମେ ଆଳୁ ପକେଇବା।
ଏଇଟା ଟେଷ୍ଟ ଓ ବାସ୍ନା ମାନେ ଆପଣ ଥରେ ଏଇ ପ୍ରୋସେସରେ କରନ୍ତୁ, ଦେଖିବେ ପୁରା ଟପ୍ ଲାଗେ। ମୁଁ ଆଉ ଧୈର୍ଯ୍ୟ ଧରିପାରିବିନି, ଭୋକ ହେଲାନି ମୋତେ। ବ୍ୟସ୍ତ ନା ଆଉ ମାତ୍ର ପୁରା ମନ ଧ୍ୟାନ ଦେଇକି ରାନ୍ଧୁଛନ୍ତି। ମାନେ ପୁରା ମନ ଧ୍ୟାନ ଦେଇକି ରାନ୍ଧୁଛୁ ନା। ହବ ନା ଯେକୌଣସି ଜିନିଷ ମନ ଜ୍ଞାନ ପାଣି ଦେବି। ଦେଖନ୍ତୁ ପୁରା ବାହାରିଲା। ଦେଖନ୍ତୁ ତରକାରୀଟା ତ ଏଇଥିରେ ମନ ଦେଇକି ରାନ୍ଧୁଛନ୍ତି। ଦେଖିଲେ ତ ପୁରା ଝୋଳ ଦେଖିକି ଟେଷ୍ଟରୁ ଜାଣିପାରୁଥିବେ। ଆଉ ମୁଁ ଅଧିକ କ'ଣ କହିବି। ପୁରା ଝୋଳ ଦେଖନ୍ତୁ। ଇଏ କଷା ତାରେ ଖାଇଲାନି ବାହାର କରି, ମୋତେ ଦେଉନୁ, ତୁ କ'ଣ ଖାଇଦେଉଛୁ? ଗରମ ଗରମ କଷାଟା ବଢ଼ିଆ ଟେଷ୍ଟ, ଖାଇଲେ ଭଲ। ମୋତେ ଖୁଆଇଦେଲା, ବଢ଼ିଆ। ଦେଖନ୍ତୁ ତରକାରୀଟା କୋଉଭଳିଆ ହେଇଛି। ତ ଏଠି ଧନିଆ ପତ୍ର ଦେଉଛନ୍ତି, ଧନିଆ ପତ୍ର ଲାଷ୍ଟ, ଧନିଆ ପତ୍ର ପକାଇଲେ ଆପଣ ତ ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ମୋତେ ଆଶା ପୁରା ମୋବାଇଲ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଟେଷ୍ଟ ଜଣାଇବୁ। ଆମ ତରକାରୀ ରନ୍ଧା ସରିଲା, ଏଇଭଳିଆ ଟେଷ୍ଟ କରିବା ଚିକେନ୍ ତରକାରୀ ଆଉ ଭାତ। ତ ସତରେ ବହୁତ ବଢ଼ିଆ ହେଇଛି। ବଢ଼ିଆ ହେଇନି? ବଢ଼ିଆ ଟେଷ୍ଟ, ପୁରା ଆମେ କେମିତି ଲାଗୁଥିବ କମେଣ୍ଟ କରିକି ଜଣାଇବେ। ବଢ଼ିଆ ଲାଗୁଛି, ଆପଣ ତ ଦେଖିଛନ୍ତି। ସତରେ ମୁଁ ଏମିତି କୋଉଠି ଖାଇନି, ମାନିବାକୁ ତାର ଟେଷ୍ଟ କେମିତି ହେଇଛି। ତୋତେ ଗୋଟେ ଗିଫ୍ଟ ଦେମି ଆଉ। ଆଉ ଗୋଟେ କଥା ଜାଣିଲ, ଯଦି ତମକୁ ଥଣ୍ଡା ହେଇଛି ତାହେଲେ ଏମିତି ଟିକେ ଚିକେନ୍ ରାନ୍ଧିକି ଝୋଳ କରି ଖାଇବ, ଥଣ୍ଡାଟା ପୁରା କୁଆଡ଼େ ଛାଡ଼ିଦିଅ। ତୁ ତ ଡକ୍ଟର ହେଇଥିଲୁ, ତୁ ଏଠି କାହିଁକି ଆସିଛୁ? ମୋର ଏମିତି ହୁଏ, ଥଣ୍ଡା ହେଲେ ମୁଁ ଏମିତି ଖାଇଲେ ପୁରା ଥଣ୍ଡା ପଡ଼େ। ଯାହା ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ଖୋଲିକି ଲୋକମାନଙ୍କୁ ଭଲ କରିବି। ଡକ୍ଟରଟା ଥଣ୍ଡା ସବୁ ତ ମାଛ ମାଂସ ଖାଆନ୍ତି, ଆଉ ମେଡ଼ିସିନ କେହି ଖାଆନ୍ତିନି। ତମେ ଜାଣିନ, ଏମିତି ସବୁ ଜାଣିଛୁ ଆଉ। ଥଣ୍ଡା ହେଲେ ଚିକେନ୍ ଝୋଳ ପିଇଦେଲେ ଭଲ ହେଇଯିବ। ଆଉ ଲୋକ ମେଡ଼ିସିନ ଖାଆନ୍ତେ ନା, ଆଉ ଡକ୍ଟର ଗୁଡ଼ା ପସନ୍ଦ ହୁଏ।
ମେଡ଼ିସିନ ଯାହା କାମ ନ କରିବ ଇଏ ସେଇଆ କାମ କରିବ। ତୁ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ କରୁନୁ, ତୋ ପାଖକୁ ଲୋକ ଆସିବେ। କ'ଣ କରିବା, ଗରିବ ଘର, ଯାହା ଅଳ୍ପ ବହୁତ ମିଳିବ ଖାଇବା। ଭାରି କଷ୍ଟ ହେଉଛି, କାମ ଧନ୍ଦା କିଛି ନାହିଁ। ଯାହାକୁ ଆଣିବା ତରକାରୀଟା ଚାଲ ଚାଲ ଲାଗେ। ତବେ ସବୁ କାମରେ ଭରିପୂର୍ଣ୍ଣ, ଡ୍ୟାନ୍ସରେ ଯେମିତି, ନାଚରେ ସେମିତି, ଆଉ ଗୋଟେ ଗୁଣରେ ଭରିପୂର୍ଣ୍ଣ, କହିବି ହସିବି। ଝଗଡ଼ାରେ ବି ସେମିତି, ଝଗଡ଼ା କରିବୁ ମାନେ ଝଗଡ଼ାରେ ପୁରା ଫାଷ୍ଟ। କେଉଁ ବେଳାରେ ହେଇଥିଲା କେଜାଣି। ମୋତେ ପାଇଛ ତମେ ବହୁତ ଲକି। ତାହେଲେ ଏମିତିକି ରାନ୍ଧି ଦେଇଥାନ୍ତେ ତମକୁ ଚିକେନ୍ ଟେଷ୍ଟ। ଆଗରୁ ପୁଣି ଖାଉଛନ୍ତି କେମିତି? ହୋଟେଲ ଛୁଆବେଳେ ମୋ ମା ରାନ୍ଧିକି ଦିଏ। ଏବେ ଦଉନା, ଏବେ କହୁନା ମାଆକୁ ରାନ୍ଧିକି ଦେବେ। ମା ଘରେ ଅଛି, ମା ପାଖକୁ ଗଲେ ରାନ୍ଧିକି ଦେବୁ। ତତେ ବହୁତ ଜୋରରେ ଭୋକ କରୁଛି ନା? ୟେସ୍। ହଉ ଖାଇଦେ, ଆମର ଖିଆ ତ ଶେଷ ହେଇଗଲାଣି। ଆପଣ କମେଣ୍ଟ କରିକି ଜଣାଇବେ ଆଜିର ବ୍ଲଗ୍ କେମିତି ଲାଗିଲା। ଟାଟା ବାଏ ବାଏ। ନିଶ୍ଚୟ ଏମିତି କରି ଖାଆନ୍ତୁ ଆଉ ମଜା ନିଅନ୍ତୁ।